Hello friends, good morning. କେମିତି ଅଛନ୍ତି ସମସ୍ତେ? ମୁଁ ବି ଭଲରେ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆମର ପବନ ଯେ ବର୍ଷା ପବନ ହେଇଥିଲା, ଆମ ବାଡ଼ିରେ କଦଳୀ ଗଛ ସବୁ ଗଡ଼ିଯାଇଛି। ମାନେ ସବୁ ଛୋଟ ଛୋଟ କଷି କଦଳୀ ହେଇଛି, ସେ ସବୁ ଗଛ ଗଡ଼ିଯାଇଛି। ତ ତାହାରି ମଞ୍ଜା ବର୍ତ୍ତମାନ କଟା ହେଉଛୁ। କଦଳୀ ଗଛର କେମିତି ମଞ୍ଜା ଛଡ଼ା ଯାଏ, ଯେଉଁମାନେ ଜାଣିନାହାନ୍ତି, ଦେଖନ୍ତୁ। ତ ଆମର ମାଉସୀ ଆସେ କାମ କରିବା ପାଇଁ, ସେଇ ଛଡ଼ଉଛି କଦଳୀ ଗଛର ମଞ୍ଜା। ଏ ଦେଖନ୍ତୁ, ଏଇଟା କେତେ ଛୋଟ କଦଳୀଟା, ପୁରା କଷି କଦଳୀଟା ହେଇଛି। ଗଛ ବହୁତ ଗୁଡ଼ା ଗଡ଼ି ଯାଇଛି ବର୍ଷା ପବନରେ। ତ ମୁଁ ବି ଯାଇକି ଟିକେ ମାଉସୀକି ହେଲ୍ପ କରିନେଉଛି, କାହିଁକିନା ସବୁ ସିଏ ହାଣୁଛି, ମୁଁ ରଖୁଛି। ଏସବୁ ମଞ୍ଜା ବାହାରିଲା, ଏସବୁ ମଞ୍ଜା ବାହାରିଛି, ମୁଁ ନେଇକି ସବୁ ଗୋଟେ ସାଇଡ଼୍କି ରଖୁଛି। ଏବେ ଯେ ବର୍ଷା ପବନ ଦିନ ଆଇଲା, ଖରା ଦିନ, ବର୍ଷା ମେଘ ପବନରେ ସବୁ ଗଛ, ସବୁ ଆମ୍ବ ଗଛ, କଦଳୀ ଗଛ, ସବୁ ଆମ୍ବ ଝଡ଼େଇ ଦେବ, କଦଳୀ ଗଛ ଭାଙ୍ଗିଦେବ। ଏମିତି ହିଁ କ୍ଷତି କରେ ସବୁ। ହେଇଗଲା, ଆମର ମଞ୍ଜା ସରିଗଲା, ଆଉ ବାହାରିବନି। ଏବେ କଦଳୀଟାକୁ ସେ କାଟି ନେବ ସବୁ। ମୁଁ ସବୁ ରାନ୍ଧିଥିନି, ଆଉ ସେଇଗୁଡ଼ା ଯେଉଁ ଚଉଦ୍ୱାର 2, 4, 6ଟା କେତେଟା ପଡ଼ିଛି, ଏଇଗୁଡ଼ା ଭାଜି ହେବନି, ଆଉ ପତୁଆ ମତୁଆ କରିକି ଖାଇବ ବାଟିକି। ହଁ, ବାଟି ଦେଇକି। ମାଟି ଓଦା ଯେହେତୁ ଥିଲା, ବର୍ଷା ହେଇଛି, ତ ଆମେ ଫୁଲ ଗଛ ବି କିଛି ଲଗେଇ ନେଉଛେ। ଆମ ବାଡ଼ିର ସପୁରୀ ଗଛ ବି ଆପଣଙ୍କୁ ଦେଖେଇଛି, ସପୁରୀ ବି କିଛି ଭାଙ୍ଗି ଯାଇଛି। ତ ଏଠି ଫୁଲ ଗଛ କିଛି ପୋତି ନେଉଛେ। ବର୍ଷା ଏବେ ହେଉଛି କି ଦିନେ ଦୁଇ ଦିନ ହେବ ବର୍ଷା ହେଉଛି, ତ ସେ ବଞ୍ଚିଯିବ। ଏବେ ଆମର ବାଡ଼ି ବଗିଚା କାମ ସରିଲା। ଚାଲନ୍ତୁ, ବାଏ।